ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁରେଶ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସେଭେନ୍ ହିଲ୍କୁ ସ୍ୱାଗତ କରୁଛି। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆଉ ଏକ ଭିଡ଼ିଓ ଅପଲୋଡ଼ ନେଇକି ଆସିଛି। ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ଇ ଶ୍ରମ କାର୍ଡ଼ ନେଇକି। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କେଉଁମାନେ ଇ ଶ୍ରମ କାର୍ଡ଼ ପାଇପାରିବେ ଆଉ କେଉଁମାନେ ପାଇପାରିବେନି? ଫ୍ରେଣ୍ଡସ୍, ମୁଁ ତୁମକୁ ଡିଟେଲ୍ ବତାଇ ଦେଉଛି, କେଉଁମାନେ ପାଇବେ ଆଉ କେଉଁମାନେ ପାଇପାରିବେ ନାହିଁ। ଭାରତ ସରକାରଙ୍କ ଦ୍ୱାରା ନ୍ୟୁ ସ୍କିମ୍ ଲଞ୍ଚ ହେଇଛି, ଯେଉଁଟାକି ଇ ଶ୍ରମ କାର୍ଡ଼। ମାନ୍ୟବର ଆଉ ବୟସ ସୀମା ହେଉଛି 16 ବର୍ଷରୁ 59 ବର୍ଷ ବୟସ ବ୍ୟକ୍ତି ରେଜିଷ୍ଟ୍ରେସନ ପାଇଁ ଯୋଗ୍ୟ ହେବେ। ତା ସହିତ ଇଏସ୍ଆଇ ଆଉ ଇପିଏଫ୍ ନମ୍ବର ଯାହାର ନଥିବ, ସେ ଏଇ କାର୍ଡ଼ ପାଇପାରିବ। ଆଉ ଭୂମିହୀନ, ଯେଉଁମାନଙ୍କର ଭୂମି ନାହିଁ, ଚାଷ ଜମି ନାହିଁ, ସେମାନେ ମଧ୍ୟ ଏହି ଇ ଶ୍ରମ କାର୍ଡ଼ ପାଇପାରିବେ। ମାସକୁ ଯାହାର 15,000ରୁ କମ୍, ସେ ମଧ୍ୟ ପାଇପାରିବ। ଆଉ ବୟସ ସୀମା ହେଉଛି 16 ବର୍ଷରୁ 59 ବର୍ଷ ବୟସ ବ୍ୟକ୍ତି ରେଜିଷ୍ଟ୍ରେସନ ପାଇଁ ଯୋଗ୍ୟ ହେବେ। ତା ସହିତ ଇଏସ୍ଆଇ ଆଉ ଇପିଏଫ୍ ନମ୍ବର ଯାହାର ନଥିବ, ସେ ଏଇ କାର୍ଡ଼ ପାଇପାରିବ। ଆଉ ଭୂମିହୀନ, ଯେଉଁମାନଙ୍କର ଭୂମି ନାହିଁ, ଚାଷ ଜମି ନାହିଁ। ତାପରେ ଜାଣିବା ବେନିଫିଟ୍ ଅଫ୍ ଇ ଶ୍ରମ କାର୍ଡ଼। କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କଲେ ସେ ବ୍ୟକ୍ତି ତାଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଯେଉଁମାନେ ବିକଳାଙ୍ଗ ବା ଅର୍ଦ୍ଧ ବିକଳାଙ୍ଗ, ସେମାନଙ୍କୁ ମଧ୍ୟ 1 ଲକ୍ଷ ପର୍ଯ୍ୟନ୍ତ। ଇ ଶ୍ରମ କାର୍ଡ଼ ଥିଲେ ସରକାର ଦାଦନ ଶ୍ରମିକମାନଙ୍କ ପାଇଁ ଯୋଗାଯୋଗ ଓ ନିଯୁକ୍ତିର ସୃଷ୍ଟି କରିପାରିବେ। ମହାମାରୀ ଓ ବାତ୍ୟା ଭଳି ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ କରିପାରିବେ। ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରିନାହାନ୍ତି ତ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କିପରି ଅନଲାଇନ୍ ରେଜିଷ୍ଟ୍ରେସନ କରିବେ।